ଚାଲନ୍ତୁ, ଆଜି ଆପଣଙ୍କୁ ଏହି ଦୁଇ ଲୋକଙ୍କର ଗୋଟିଏ ଛୋଟ କାହାଣୀ କହୁଛି। ପ୍ରଥମ ଲୋକଟି ପ୍ରତ୍ୟେକ ଦିନ ସକାଳୁ ଉଠି ଜିମ୍ ଯାଉଛି, ପୁଣି କଲେଜ ଯାଉଛି, ହେଲ୍ଦି ଖାଦ୍ୟକୁ ଖାଉଛି ଆଉ ସାଥିରେ ପାଠକୁ ପଢୁଛି। ଆଉ ସନ୍ଧ୍ୟା ହେଲେ ନିଜର କାମ ସାରି ରାତିରେ ଠିକ୍ ଟାଇମରେ ଶୋଇଯାଉଛି। ସେହିଠାରେ ଅନ୍ୟ ଲୋକଟି ବି ସକାଳୁ ଉଠେ, କିନ୍ତୁ 10ଟାରେ। କେବେ କେବେ ତ କଲେଜକୁ ଯାଏ ଆଉ କେବେ କେବେ ବାହାନା ମାରି ଘରେ ବସିଯାଏ ଆଉ ଦିନସାରା ଅନହେଲ୍ଦି ଖାଦ୍ୟକୁ ଖାଏ ଏବଂ ରାତିରେ ବହୁତ ଲେଟ୍ ପର୍ଯ୍ୟନ୍ତ ମୋବାଇଲକୁ ବ୍ୟବହାର କରେ। ଆଉ ସେହି ମୋବାଇଲରେ ମୋଟିଭେସନ ରିଲ୍ ଗଡ଼େଇକି କୁହେ, "କାଲିଠାରୁ ତ ମୁଁ ନିଶ୍ଚିନ୍ତ ସୁଧୁରି ଯିବି।" ଏବେ ଆପଣମାନେ କୁହନ୍ତୁ, ଆପଣଙ୍କୁ ଏହି ଷ୍ଟୋରିଟି କେମିତି ଲାଗିଲା? କ'ଣ ଏହି ଦୁଇ କ୍ୟାରେକ୍ଟର ମଧ୍ୟରୁ କୌଣସି ଗୋଟିଏ ବି କ୍ୟାରେକ୍ଟର ଆପଣଙ୍କ ସାଥିରେ ରିଲେଟ୍ କରୁଛି? ଆଉ ଯଦି ରିଲେଟ୍ କରୁଛି, ତ ଆପଣ ଏହି ଦୁନିଆରେ କେବଳ ଏକେଲା ନୁହନ୍ତି। କାହିଁକି ନା ଏହି ଦୁନିଆରେ 94% ଲୋକ ଇନଡିସିପ୍ଲିନ୍ ରହିଥାନ୍ତି। ତେବେ ଚାଲନ୍ତୁ, ଆଜି କିଛି ଉପାୟକୁ ଜାଣିବା, ଯାହାକି ଆପଣଙ୍କୁ ଶୃଙ୍ଖଳିତ ରଖିବ ବା ଆପଣଙ୍କୁ ଡିସିପ୍ଲିନ୍ ରଖିବାରେ ସାହାଯ୍ୟ କରିବ। ଏହି ଅଭ୍ୟାସକୁ କରିବା ଦ୍ୱାରା ଆପଣଙ୍କର ଲକ୍ଷ୍ୟକୁ ସ୍ଥିର କରିବା ଠାରୁ ଆରମ୍ଭ କରି ପ୍ରେରଣାଦାୟକ ରହିବା ପର୍ଯ୍ୟନ୍ତ ସାହାଯ୍ୟ କରିବ। ଦେଖନ୍ତୁ, ସବୁଠୁ ପ୍ରଥମେ ସ୍ପଷ୍ଟ ଲକ୍ଷ୍ୟକୁ ସ୍ଥିର କରନ୍ତୁ। କାରଣ ଯଦି ଆପଣଙ୍କର କୌଣସି ବି ଉଦ୍ଦେଶ୍ୟ ନାହିଁ, ତେବେ ନିଜକୁ ଶୃଙ୍ଖଳାବଦ୍ଧ କରିବା ବହୁତ କଷ୍ଟକର ହେଇଯିବ, ଯେମିତିକି ଏହା ବିନା ଦିଗ୍ ନିର୍ଦ୍ଦେଶରେ ଯାତ୍ରା କରିବା ପରି। ଯେତେବେଳେ ଆପଣଙ୍କର ଏକ ସ୍ପଷ୍ଟ ଲକ୍ଷ୍ୟ ନାହିଁ, ସେତେବେଳେ ଆପଣ ବୁଝିପାରିବେ ନାହିଁ ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କେବେ କରିବାକୁ ପଡ଼ିବ। ତେଣୁ ପ୍ରଥମେ ନିଜ ପାଇଁ ଛୋଟ ଏବଂ ସ୍ପଷ୍ଟ ଲକ୍ଷ୍ୟ ସ୍ଥିର କରନ୍ତୁ, ଯେମିତିକି ଆଜି ମୋତେ 2 ଘଣ୍ଟା ପଢ଼ିବାକୁ ପଡ଼ିବ କିମ୍ବା ଏହି ସପ୍ତାହରେ ମୋତେ 5 କେଜି ୱେଟ୍କୁ ହ୍ରାସ କରିବାକୁ ପଡ଼ିବ। ସାଥିରେ ବଡ଼ ଟାର୍ଗେଟକୁ ଛୋଟ ଛୋଟ ଭାଗରେ ବିଭକ୍ତ କର, ଯାହାଦ୍ୱାରା ଏହା ତୁମକୁ ଭୟଭୀତ କରିବ ନାହିଁ ଆଉ ସହଜରେ ଲକ୍ଷ୍ୟକୁ ହାସଲ କରିବାରେ ସାହାଯ୍ୟ କରିବ। ଏବଂ ଦ୍ୱିତୀୟରେ, ଆପଣଙ୍କର ସମୟକୁ ଭଲ ଭାବରେ ପରିଚାଳନା କରନ୍ତୁ। ସମୟର ସଠିକ ଯୋଜନା ଶୃଙ୍ଖଳାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯଦି ଆପଣ ଆପଣଙ୍କର ସମୟକୁ ସଠିକ ଭାବରେ ବ୍ୟବହାର ନ କରନ୍ତି, ତେବେ ଆପଣ ଦୈନନ୍ଦିନ କାର୍ଯ୍ୟରେ ଫସି ପାରନ୍ତି ଏବଂ ଆପଣଙ୍କର ବଡ଼ ଲକ୍ଷ୍ୟ, ଯାହାକି ଆତ୍ମଶୃଙ୍ଖଳାକୁ କିପରି ବଜାୟ ରଖିବେ, ତାକୁ ଭୁଲି ଯାଇପାରନ୍ତି। ତେବେ ଏହାକୁ କିପରି କରିବେ? ସବୁଠୁ ପ୍ରଥମେ ଏକ ସମୟସାରଣୀ ପ୍ରସ୍ତୁତ କରନ୍ତୁ ଏବଂ ତାକୁ ପାଳନ କରିବାକୁ ଚେଷ୍ଟା କରନ୍ତୁ। ଦିନ ଆରମ୍ଭରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ କ'ଣ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାକୁ ସ୍ଥିର କରନ୍ତୁ। ଆଉ ତୃତୀୟଟି, ବିଳମ୍ବ କରିବା ଏଡ଼ାନ୍ତୁ। କାରଣ ପ୍ରାୟତଃ ଆମେ କୌଣସି ବି କାମକୁ ସ୍ଥଗିତ ରଖିଥାଉ, ଯେତେବେଳେ ଆମେ ଏହି କାମକୁ କଷ୍ଟକର କିମ୍ବା ବିରକ୍ତିକର ମନେ କରୁ। ଆଉ ଏହି ଅତ୍ୟନ୍ତ ବିଳମ୍ବ ଆମ ଶୃଙ୍ଖଳାକୁ ଭଙ୍ଗ କରେ। ଯଦି ଆମେ କୌଣସି କାମକୁ ବାରମ୍ବାର ସ୍ଥଗିତ ରଖିଥାଉ, ତେବେ ଆମେ ଏହାକୁ କେବେ ବି ସମାପ୍ତ କରିପାରିନଥାଉ। ଆଉ ଏମିତିରେ ଆପଣ ଆତ୍ମଶୃଙ୍ଖଳାକୁ କିପରି ବଜାୟ ରଖିବେ? ତେଣୁ ଏଠାରେ ଆପଣଙ୍କୁ ଯେତେବେଳେ କୌଣସି କାମ କରିବାକୁ ଇଚ୍ଛା ହୁଏ ନାହିଁ, ତ ତାକୁ ଛୋଟ ଛୋଟ ଭାଗରେ ବାଣ୍ଟ ଆଉ ଆରମ୍ଭ କର। ଯଦିଓ ଏହା ଏକ ଛୋଟ ପଦକ୍ଷେପ, କିନ୍ତୁ ଏହାକୁ ପ୍ରତିଫଳନ କରିବା ଆରମ୍ଭ କର। କାରଣ କାମ ଆରମ୍ଭ ହେବା ପରେ ତୁମେ ବାକି ଅଂଶକୁ କିପରି ଆତ୍ମଶୃଙ୍ଖଳାର ସହ ବଜାୟ ରଖିବ, ତାକୁ କାମ କରିବା ମଧ୍ୟରେ ଅନୁଭବ କରିବ। ଏବଂ ଚତୁର୍ଥରେ, ସକାରାତ୍ମକ ଅଭ୍ୟାସ ଗୁଡ଼ିକୁ ଗଢ଼ି ତୋଳିବା। କାରଣ ଶୃଙ୍ଖଳା ଗୋଟିଏ ଥର ପାଇଁ ନୁହେଁ, ବରଂ ଏହା ଏକ ପ୍ରକ୍ରିୟା। ଆମକୁ ଆମର ଦୈନନ୍ଦିନ ଅଭ୍ୟାସ ଗୁଡ଼ିକୁ ସଠିକ ଦିଗରେ ପରିବର୍ତ୍ତିତ କରିବାକୁ ପଡ଼ିବ, ଯେମିତିକି ପ୍ରତିଦିନ ସମାନ ସମୟରେ ନିଦରୁ ଉଠିବା, ନିୟମିତ ଭାବରେ କାମକୁ କରିବା ଏବଂ ସଠିକ ଖାଦ୍ୟକୁ ଗ୍ରହଣ କରିବା। ଏହି ଛୋଟ ଛୋଟ ଅଭ୍ୟାସ ଆପଣଙ୍କର ଜୀବନକୁ ଅଧିକ ଶୃଙ୍ଖଳିତ କରିଥାଏ। ତେବେ କିପରି ସକାରାତ୍ମକ ଅଭ୍ୟାସକୁ ସୃଷ୍ଟି କରିବେ? ଦେଖନ୍ତୁ, ସକାଳେ ଶୀଘ୍ର ଉଠିବାର ଅଭ୍ୟାସ କରନ୍ତୁ। ଏହା ଆପଣଙ୍କର ଦିନ ଆରମ୍ଭ କରିବା ଏବଂ ଆପଣଙ୍କର ମନକୁ ସ୍ପଷ୍ଟ ରଖିବାରେ ଏକ ଉତ୍ତମ ଉପାୟ ଅଟେ। ଯଦି ଆପଣ କୌଣସି ବି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସମାପ୍ତ କରିବାକୁ ଚାହାନ୍ତି, ତେବେ ପ୍ରତିଦିନ ସେ କାର୍ଯ୍ୟ ପାଇଁ ଟିକେ ସମୟ ଦିଅନ୍ତୁ। ଯଥାସମ୍ଭବ ପ୍ରତିଦିନ ସମାନ ସମୟରେ ଶୋଇବା ଏବଂ ଉଠିବାକୁ ଚେଷ୍ଟା କରନ୍ତୁ। କାରଣ ଯେତେବେଳେ ତୁମେ ଭଲ ଏବଂ ସକାରାତ୍ମକ ଅଭ୍ୟାସ ଗୁଡ଼ିକୁ ସୃଷ୍ଟି କର, ତ ଶୃଙ୍ଖଳା ସ୍ୱୟଂଚାଳିତ ଭାବରେ ତୁମ ଜୀବନର ଏକ ଅଂଶ ହେଇଯିବ। ଆଉ ଶେଷରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କର ମନୋବଳକୁ ଉଚ୍ଚ ରଖନ୍ତୁ। କାରଣ ଯେତେବେଳେ ଆମେ ଅନୁଭବ କରୁ ଯେ ସବୁ କିଛି ଠିକ୍ ଚାଲିଛି, ସେତେବେଳେ ଧୀରେ ଧୀରେ ଆମର ମନୋବଳ ହ୍ରାସ କରିବାକୁ ଲାଗେ। ଆଉ ଏହା ସେତେବେଳେ ଘଟେ ଯେତେବେଳେ ଆମେ ନିଜକୁ ନିରନ୍ତର ପ୍ରେରଣା ଦେଇପାରୁନାହିଁ। ତେଣୁ ଯଦି ଆମକୁ ଆମର ଲକ୍ଷ୍ୟ ଆଡ଼କୁ ବଢ଼ିବାକୁ ପଡ଼ିବ, ତେବେ ଆମକୁ ପ୍ରତିଦିନ ପ୍ରେରଣା ଦେବାକୁ ପଡ଼ିବ। ମନୋବଳକୁ ବଜାୟ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯେତେବେଳେ ଆପଣ ନିଜକୁ ପ୍ରେରଣା ଦେବେ, ତ କୌଣସି ବି ଅସୁବିଧା ଆପଣଙ୍କ ରାସ୍ତାରେ ଆସିବ ନାହିଁ। ତୁମର ସଫଳତା ଛୋଟ ହେଲେ ମଧ୍ୟ ତାକୁ ପାଳନ କର ଆଉ ତୁମର ଲକ୍ଷ୍ୟ ବିଷୟରେ ଭାବ ଏବଂ ସବୁବେଳେ ମନେ ରଖ ଯେ ଏହା ତୁମେ କାହିଁକି କରୁଛ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ନମସ୍କାର।